ତୁ ହଲୋ ଭାଇ ମାନେ ମୁଇଁ ଭିକୁ ଟୋଟାଲ ଗେମିଂ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ତ ଯେ ବି ଭାଇମାନେ ଯେତେ ବି ଅଛ ସମ୍ବଲପୁରିଆ ଭାଇମାନେ ଯେତେ ବି ଅଛ ସବୁ ସପୋର୍ଟ କର ଭାଇ, ଆଉ ଡେଲି ଆସ କଷ୍ଟମର କେ ଆଉ କଷ୍ଟମର ମଜା ନିଅ। ତ କିଛି ଦିନ ହେଲା ଆମେ ଲାଇଭ୍ ନି ଆସବାର ସାର୍, ରିଜନ୍ ଥିଲା କି ମୋତେ ଭଲ ବି ଲାଗୁଥିବ, ଘରେ ବିହା ଥିଲା ତ ନାଚିଦେନି ବୋଲେ ସେ ଦେହଟେ ଖରାପ ହେଲା, ସେଥିର୍ଲାଗି ଲାଇଭ୍ ନ ଆସୁଥିଲେ। କିନ୍ ଇ ଭିଡ଼ିଓରେ ଯଦି 10 କମେଣ୍ଟ ଓ 15 ଲାଇକ୍ କମ୍ପ୍ଲିଟ୍ କରିଦେବ ଭାଇ ମାନେ, ତ କାଲିନୁ ଫେର୍ ଲାଇଭ୍ ଆବାର ଷ୍ଟାର୍ଟ କରିଦେମା, ଠିକ୍ ଅଛି? କାଲିନୁ ଫେର୍ ଲାଇଭ୍ ଆବାର ଷ୍ଟାର୍ଟ କରିଦେମା। ତ ମୁଇଁ ଆଉ କାଣା କହିମି ଭାଇ, ଗୋଟେ ଇଭେଣ୍ଟ ହେବା ଭାଲେଣ୍ଟାଇନ୍ ଡେର, ତ ସେ ଇଭେଣ୍ଟ ବିଷୟରେ ଟିକେ ବତାଇ ପହଲା। ତ ଭାଇ ମାନେ ଯେନ୍ତାକି ସ୍କ୍ରିନ୍ରେ ଦେଖିପାରୁଥିବ ଭାଲେଣ୍ଟାଇନ୍ ୱିଶ୍ ଇଭେଣ୍ଟ ଆସ୍ବା 7 ଫେବୃଆରୀରୁ 13 ଫେବୃଆରୀ ତକ ରହିବା ସେଟା। ତ ମେଲ୍ ଫିମେଲ୍ ବଣ୍ଡଲ ଦୁଇଟା ହେବା, ଯେନ୍ତାକି ମେଲ୍ ବଣ୍ଡଲର ରିଭ୍ୟୁ ସ୍କ୍ରିନ୍ରେ ଦେଖିବାକେ ପଡ଼ୁଥିବ। ତ ମେଲ୍ ଫିମେଲ୍ର ବଣ୍ଡଲ ଦୁଇଟା ହେବା, ତାର୍ ସାଙ୍ଗେ ଗୋଟେ ଇମୋଟ୍ ହେବା, ଯେନ୍ଟାକି ପ୍ରପୋଜ୍ ମାର ବାବୁ ଭାଇ ମାନେ ପ୍ରପୋଜ୍ ମାରବ ସେଥିରେ ଇମୋଟ୍ ଗୋଟେ ଆସ୍ବା। ତ ଇଭେଣ୍ଟଟା କେନ୍ତା ଲାଗ୍ଲା କମେଣ୍ଟ ମାଧ୍ୟମରେ ମୋତେ ଜଣାବ। ଆଉ ଭାଇମାନେ ଡେଲି ଆସ୍ବ ବେଲେ ଯଦି ଚାହୁଁଛ ଲାଇଭ୍ରେ କଷ୍ଟମ୍ ଖେଳିବା ଲାଗି, ତ 10 କମେଣ୍ଟ ଆଉ 15 ଲାଇକ୍ 24 ଘଣ୍ଟା ଭିତରେ କମେଣ୍ଟ କମ୍ପ୍ଲିଟ୍ କରିଦେବେ ଭାଇମାନେ। ତ କାଣା କହିବେ ଭାଇ, ଡେଲି ଯଦି ଚାହୁଁଛ ବୋଲେ ଏ ରିକ୍ୱେଷ୍ଟ ଟିକେ ଆକ୍ସେପ୍ଟ କରିଦେବ। ତ ଇଭେଣ୍ଟ ବିଷୟରେ ଟିକେ କମେଣ୍ଟ କରିବ, ଆଉ ଯେନ୍ କଥା କହିଲି ଟିକେ ସପୋର୍ଟ କର ଭାଇ, କାହିଁ ସପୋର୍ଟ କର ହେଲା, ତାପରେ ଡେଲି ଆସୁଛେ ମୁଇଁ, ଠିକ୍ ଅଛି ଭାଇ? ତ ଭାଇ ମା ଆଉ ଗୋଟେ ନୂଆ ଭିଡ଼ିଓରେ ହେତ୍କି ତ ଭାଇ, ଟାଟା ବାଏ ବାଏ, ଜୟ ବାସ ସମଲେଇ।